ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳର ଶୁଭକାମନା ନେଇ ମୁଁ ସୁନୀଲ ଭାଇ ଆପଣଙ୍କ ଗହଣରେ। ଆଜି ଭାଇ ହେଇଗଲା 3 ତାରିଖ ଆଉ ଆଜି ତ ଚନ୍ଦ୍ରଗ୍ରହଣ, ମାର୍ଚ୍ଚ ମାସ 3 ତାରିଖ, 2026 ମସିହା। ଆଉ ଆମର ଗାଁ ମନ୍ଦିର ପ୍ରତିଷ୍ଠା ସରିଛି। ଭବ୍ୟ ଜଗନ୍ନାଥ ମନ୍ଦିର ଆମର ପୁନଃ ପ୍ରତିଷ୍ଠା ହେଲା। ତେଣୁ କରିକିନା ଆପଣମାନେ ଦେଖିପାରୁଥିବେ, ଆମର ମନ୍ଦିରକୁ ବର୍ତ୍ତମାନ ପ୍ରବେଶ କରିବା। ଏଇଟା ଆଗରୁ 1999 ମସିହାରେ ହେଇଥିଲା ପ୍ରତିଷ୍ଠା। ପୁଣି ଏବେ ନୂତନ ଭାବେ, ନୂତନ ରିକନଷ୍ଟ୍ରକ୍ସନ୍ ହେଇକିନା ବର୍ତ୍ତମାନ ପ୍ରତିଷ୍ଠା ସରିଲା। ଆମେ ବି ଛୁଟିରେ ଥିଲୁ, ବର୍ତ୍ତମାନ ଡ୍ୟୁଟିକି ବାହାରି ପଡ଼ିଲୁ। ଆଜି ସକାଳ ଭୋର ଭୋର ଟାଇମ୍, ଭକ୍ତମାନେ ଆସିନାହାନ୍ତି, ଆଉ ଟିକେ ପରେ ଜାମ୍ ଗହଳି ହେଇଯିବେ। ଆପଣମାନେ ଦେଖିପାରୁଥିବେ ମା ବିମଳାଙ୍କ ମନ୍ଦିର, ବଡ଼ଦେଉଳ ପଛପଟେ କିନା ଅଛି ମନ୍ଦିରଟି ଏବଂ ସାଇଡ଼୍ରେ ଅଛନ୍ତି ମା ଲକ୍ଷ୍ମୀ ମନ୍ଦିର। ମା ଲକ୍ଷ୍ମୀ ଅଛନ୍ତି ସାଇଡ଼୍ରେ। ଆଉ ତାପରେ ଆପଣମାନେ ଦର୍ଶନ କରିପାରୁଥିବେ ମାଙ୍କ ଭବ୍ୟ ମୂର୍ତ୍ତି। ଏପଟେ ମଧ୍ୟ ଆପଣ ଦର୍ଶନ କରିବେ ପ୍ରଭୁ ସୂର୍ଯ୍ୟଦେବଙ୍କର କିଛି ଫଟୋ ଚିତ୍ର। ଏବଂ ଆପଣମାନେ ନିଶ୍ଚିତ ଜାଣି ସାରିବେଣି, ଆମର ଏଇ ଜାଗାଟି ହେଲା ସ୍ନାନ ପୂର୍ଣ୍ଣିମାରେ ଠାକୁର ସ୍ନାନ କରନ୍ତି ସ୍ନାନ ମଣ୍ଡପରେ। ବଡ଼ ଦେଉଳର କିଛି ଦୃଶ୍ୟ ସାଇଡ଼ରୁ ଏବଂ ଆମର ଯଜ୍ଞ ମଣ୍ଡପ ବା ଭୋଗ ମଣ୍ଡପ, କଳ୍ପବଟ ଏବଂ ସୂର୍ଯ୍ୟଙ୍କ ମନ୍ଦିର। କଳ୍ପବଟ ସୂର୍ଯ୍ୟ ମନ୍ଦିର ଆପଣମାନେ ଦେଖିପାରୁଥିବେ ପ୍ରଭୁ। ତାପରେ ଏଇଟା କି କୁଣ୍ଡ କହିପାରିବିନି, କିନ୍ତୁ ଯେଉଁ ପଥର ଭାସୁଛି ନିଶ୍ଚିତ ମାନେ ଆପଣ ଗ୍ୟାସ୍ କରିପାରୁଥିବେ। ଚାଲନ୍ତୁ, ଗର୍ଭଗୃହ ଭିତରେ ପଶିବା ଏବଂ ଠାକୁରଙ୍କୁ ଦର୍ଶନ କରିବା ଗରୁଡ଼ ସ୍ତମ୍ଭ ପଛରେ ରହି। ଏବଂ ଆପଣମାନେ ନିଶ୍ଚିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରୁଥିବେ। ନବଗ୍ରହ ଅଛନ୍ତି, ଉପରେ ସ୍ଥାପନ ହେଇଛନ୍ତି। ଆଉ ପ୍ରଭୁ ତ ସିଂହାସନରେ ବିରାଜମାନ ହେଇସାରିଲେ ଏବଂ ଆପଣଙ୍କ ଦର୍ଶନ ମଧ୍ୟ ଦେବେ। ଆପଣ ସମୟ ପାଇଲେ ନିଶ୍ଚିତ ଆସନ୍ତୁ, ଥରେ ବୁଲିକି ଯିବେ। ନନା ଭୋଗ ପାଇଁକିନା, ସକାଳ ଆଳତି ପାଇଁକିନା ଚଲେଇଛନ୍ତି, କାହିଁକିନା ଆଜି ଅଛି ଗ୍ରହଣ। ତେଣୁକରି 5ଟା ପୂର୍ବରୁ ସାରିବାକୁ ପଡ଼ିବ। ଜୟ ଜଗନ୍ନାଥ। ମୁଁ ବାହାରକୁ ପଳେଇ ଆସିଲି, ବର୍ତ୍ତମାନ ଯିବା ଡ୍ୟୁଟିରେ। ଆଉ